जे हमरो प्लस 2 पेड बैचेस अप टू 25 सितंबर 25 तारीख पर्यंत होची एडमिशन चली छी प्लस 2 पेड बैच माने पॉलिटिकल साइंस लॉजिक एजुकेशन एवं हिस्ट्री पर क्लास हबो ए तीन टॉपिक पढेबी मु एवं ए एटा पढेबो छी त्रिलोचन सर एवं ए टॉपिक रे केते कोन प्राइस अछि मु डिटेल बन गत क्लास रे कहि दैछि जो पिला माने होची 20 तारीख 20 तारीख पूर्व एडमिशन नेबे सेमन को मु कहि दउछि ताक पई अलगा प्राइस अछि एवं 20 तारीख पर जे माने एडमिशन लेबे ताक पई मधे अलगा प्राइस रहि अछि जो माने ए टॉपिक ऊपर डिटेल वीडियो पाए पाए चाहु जदी ताले हमर होची शिक्षा मंत्री चैनल पे देखि परबे पर डिटेल में रे बुझाई छी तो आपन को पाए पॉलिटिकल साइंस लॉजिक एजुकेशन एवं हिस्ट्री ए चार टॉपिक रे पेड कोर्स दिया होची तो एडमिशन करि परबे होची 25 सितंबर पर्यंत 12:00 एएम पर्यंत ता पर 26 तारीख रे होची क्लास स्टार्ट हमर हे जीवो धन्यवाद हेलो फ्रेंड्स दिस इज जितेंद्र एंड वेलकम टू शिक्षा मंत्र देखंतु फ्रेंड्स आज हमें डिस्कशन करबा होजी लॉजिक रो बेहतरीन शॉर्ट क्वेश्चंस आज ओनली 5-6टा शॉर्ट क्वेश्चन आलोचना करबा 5-6टा शॉर्ट क्वेश्चन आलोचना करबा अर्थ 15-20टा शॉर्ट क्वेश्चन आलोचना करबा गोटिए गोटिए क्वेश्चन रे 5-6टी बेहतरीन इन्फॉर्मेशन पाइबो एटा होची हमरो लक्ष्य एटा होची हमरो विजन एटा हेउची हमरो आशा एटा हेउची हमरो भरोसा देखो फास्ट कथा होची मेनली बेहतरीन कथा नंबर 1 क्वेश्चंस मु कहबा पूर्व रो मु एटा कहि दउची जे समस्त पिला मानन को अनुरोध जो माने हमर चैनल नुवा नुवा सिकी इंक्लूड होउचंती नुवा नुवा सिकी जोडुचंती सेही पिला मानन को अनुरोध यदि क्लास भल लागुची ताले तळे सब्सक्राइब बटन अछि सब्सक्राइब करिकी पाखर जो बेल आइकन टा अछि ताको क्लिक कर देबे क्लिक कर सल्ला परे नोटिफिकेशन टा को ऑल मोर देबे सेठी आसीबे अरे सब्सक्राइब करलो कर सल्ला परे देखो मु कहि दउछु बहुत पिला सब्सक्राइब करजुंती सब्सक्राइब कोन नोटिफिकेशन जीवनी रे भाई कोन करिवो सब्सक्राइब करिवो गुटे बेल आइकन आसीबो ताको क्लिक कर सल्ला परे गुटे नोटिफिकेशन आसीबो सेठी ऑल लखाइतिबो ऑल पर्सनलाइज नॉन लखाइतो तुमे ऑल उपरे क्लिक करिवो ऑल माने समस्त ऑल नोटिफिकेशन आसीबो मन रखो तो देखो फास्ट क्वेश्चन दे कहूची एटा होची बेहतरीन क्वेश्चन एटा होची परीक्षा रे आसितला क्वेश्चन ए सब क्वेश्चंस क्वेश्चन कहूची समावर्तन रो हेतु वाक्य को डैश कह जाय आ मु लेखुनी बहुत जोर रे कहूची बारंबार कहूची क्वेश्चन टा सुनो तुम खाली क्वेश्चन पार्टी रे कहिबी आंसर लिखिबी व्हाइट बोर्ड रे कहो समावर्तन रो हेतु वाक्य को कोन कह जाय समावर्तन रो हेतु वाक्य को कोन कह जाय डैश कह जाय एटा गोटे एक मार्क के क्वेश्चन पड़ी थिला समावर्तन रो हेतु वाक्य को कोन कह जाय कोन कह जाय कोन कह जाय कह जाय आंसर दियो लाइव चैट रे कह जाय स म वर्त नी अ समावर्तन रो हेतु वाक्य को समावर्तनीय कह जाय यदि समावर्तन रो हेतु वाक्य क्वेश्चन पडुची सिद्धांत काई के न पडिबो सिद्धांत पढ़ले कोन लिखिबो समवर्ती तो यदि व्यावर्तन पढ़ला व्यावर्तन हेतु वाक्य कोन कह जाय व्यावर्तनीय सिद्धांत कोन कह जाय व्यावर्ती तो यदि क्वेश्चन आहुरी पढ़ला जे आ तर्क वाक्य रो समर्थन किए ए रो किए ई रो किए ओ रो किए तले कोन लिखिबो आंसर आ तर्क वाक्य रो समर्थन होउची ई ए रो होउची ए ई रो होउची ई और हुए नाही यदि व्यावर्तन भी पढ़ला व्यावर्तन भी पढ़ला आ तर्क वाक्य रो व्यावर्तन होउची ए ए रो होउची आ ई रो होउची ओ और होउची ई इटी केतरा क्वेश्चन हला रे गोटी एक क्वेश्चन आइथिली मु ओनली वन क्वेश्चन दिली एक्सप्लेनेशन कोली एक क्वेश्चन दुई क्वेश्चन तीन चार पाँच छः सात आठ नौ दस एगार बार अरे अरे केते बढ़िया कथा बेहतरीन गोटे क्वेश्चन ने 12टा हट क्वेश्चन आसला ये भी चार्टा हट क्वेश्चन ये भी चार्टा ये दुईटा चार चार आठ दुई दस दुई बार एक दुई बार है देख तेणु मेन कथा है जानवा दरकार शिखवा दरकार बुझेगा क्वेश्चन नंबर टू क्वेश्चन नंबर टू कहूँ ओ तर्क वाक्य व्यावर्तन डैश एवं मुझी ओ तर्क वाक्य व्यावर्तन कौन ई कहली आवश्यक ना तापर कहूँ जे को आउ खो को एटा कौ चिन्ह से कौच एटा कौ चिन्ह कमेंट बॉक्स रे कमेंट दियो एबे अरे भाई लाइव चैट करो एबे इमीडिएट एटा कौ चिन्ह अरे भाई एटा कौ चिन्ह
ଏଇଟା କହିସାରିଲା ପରେ ମୁଁ କହିଦେବି ବିଭିନ୍ନ ପ୍ରକାର ଚିହ୍ନ ରହିଅଛି ଆମର ପ୍ରତୀକାତ୍ମକ ତର୍କଶାସ୍ତ୍ରରେ, ଗୋଟେ ଘୁରେଇ ଘୁରେଇ, ଗୋଟେ ଭି, ଗୋଟେ ଏ ଭଳିଆ, ଗୋଟେ ଏଇ ଭଳିଆ, ଗୋଟେ ଏଇ ଭଳିଆ, ଆଉ ଗୋଟେ ଏଇ ଭଳିଆ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ, ମୋତେ କୁହ ତୁମେ ଏନ୍ସର୍। ଏଇଟା ମାଗିଛି କେଉଁ ଚିହ୍ନ, ଏଇଟା ମାଗିଛି ସେ କେଉଁ ଚିହ୍ନ, ଆନ୍ସର୍ ଦିଅ, ମୁଁ ଏବେ ବୁଝେଇ ଦେଉଛି। ଏଇ କ୍ୱେଶ୍ଚନ୍ରେ ପାଇବ ଏକ ଦୁଇ ତିନି ଚାରି ପାଞ୍ଚ ଛଅଟା ଇନଫର୍ମେସନ୍, ବାର ଛଅ ଅଠରଟା ହଟ୍ କ୍ୱେଶ୍ଚନ୍ ପାଇଲିନି, ଅଠରଟା ହଟ୍ କ୍ୱେଶ୍ଚନ୍। ଖାଲି ତ କ୍ୱେଶ୍ଚନ୍ କ'ଣ ଲେଟ୍ ହେବ ନା, ବୁଝିପାରୁଛ? ତେଣୁ ଯେଉଁଟା ଫାଇଦା ହେବ ଆମେ ସେଇଟା କରିବା, ଯେଉଁଟା ଫାଇଦା ନ ହେବ ଆମେ କାହିଁକି କରତେ ଯିବା। ବର୍ତ୍ତମାନ ଦୁନିଆରେ ହାର୍ଡ଼ ୱାର୍କ ଠାରୁ ସ୍ମାର୍ଟ ୱାର୍କ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ କ'ଣ କରିବା, ଆନ୍ସର୍ କରିବା। ଏଇଟା ହେଉଛି ଆପାଦନ ଫଳନ, ଏଇଟା କି ଫଳନ, ଆପାଦନ ଫଳନ, ଏଇଟା କି ଫଳନ, ଆପାଦନ ଫଳନ, ଏଇଟା ହେଉଛି ଆପାଦନ ଫଳନ, ଏଇଟା କି ଫଳନ, ସମତୁଲ୍ୟ ଫଳନ, ଏଇଟା କି ଫଳନ, ବିଜଜକ ଫଳନ, ଏଇଟା କି ଫଳନ, ବୈକଳ୍ପିକ ଫଳନ, ଏଇଟା କି ଫଳନ, ସଂଯୋଜକ ଫଳନ, ଏଇଟା କି ଫଳନ, ବିରୁଦ୍ଧ ଫଳନ। ବାଃ ବାଃ, କେତେ ସୁନ୍ଦର କଥା! ଏଇଟା ହେଉଛି ବିରୁଦ୍ଧ ଫଳନ, ଏଇଟା ହେଉଛି ସଂଯୋଜକ ଫଳନ, ଏଇଟା ହେଉଛି ବୈକଳ୍ପିକ ଚିହ୍ନ, ଏଇଟା ବିଜଜକ ଚିହ୍ନ, ଏଇଟା ସମତୁଲ୍ୟ ଚିହ୍ନ, ଏଇଟା ଆପାଦନ ଚିହ୍ନ। କେଉଁ ଚିହ୍ନ କେଉଁ ଚିହ୍ନ ପରୀକ୍ଷାରେ ଯଦି ଏଇଟା ମାଗୁଛି, ନେକ୍ସଟ କ୍ଲାସ୍ରେ ଏଇଟା ମାଗିପାରିବ, ନେକ୍ସଟ ଏକ୍ଜାମ୍ରେ ଏଇଟା ମାଗିପାରିବ, ଏଇଟା ମାଗିପାରିବ, ଏଇଟା ମାଗିପାରିବ, ଏଇଟା ମାଗିପାରିବ। ଆହୁରି ମୁଁ ଟିକିଏ ବେହତରିନ କଥା କହିଦେଉଛି ଯେ ବିରୁଦ୍ଧ ଚିହ୍ନରେ ବାକ୍ୟରେ ନୁହେଁ ଲାଗିଥାଏ, ବାକ୍ୟରେ ନୁହେଁ ଲାଗିଥାଏ, ସଂଯୋଜକର ବାକ୍ୟରେ ଲାଗିଥାଏ, ଏବଂ ବୈକଳ୍ପିକରେ ବାକ୍ୟରେ ଲାଗିଥାଏ, କିମ୍ବା ଏ ରାମଚାଲା କିମ୍ବା ବୋକା ଅଟେ, କିମ୍ବା ଏଇଟା କି ଫଳନ, କି ଉଦାହରଣ, ବୈକଳ୍ପିକ ବିଜଜକରେ ଲାଗିଥାଏ, ଏବଂ ଉଭୟ ଆଉ ମିଥ୍ୟା ଆକାରରେ ସେ ପ୍ରକାଶ ପାଉଥିବ, ଏବଂ ଲାଗିଥିବ, ଉଭୟ ଲାଗୁଥିବ ଏବଂ ମିଥ୍ୟା ଆକାରରେ ପ୍ରକାଶ ପାଇଥିବ। ଏହା ମିଥ୍ୟା ଯେ ଫୁଲଟି ଉଭୟ ଜୁଇ ଏବଂ ଯାଇ ଅଟେ, ଏହା ମିଥ୍ୟା ଯେ, ମିଥ୍ୟା ଯେ, ମିଥ୍ୟା ଲାଗିଲା, ଫୁଲଟି ଉଭୟ ଉଭୟ ଲାଗିଲା, ଜୁଇ ଏବଂ ଯାଇ ଅଟେ ଏବଂ ଲାଗିଲା, ଉଦାହରଣ କେଉଁଟା, ଏଇଟା। ସେମିତି ସମତୁଲ୍ୟ ଫଳନ ହେଉଛି ସମାନ ଅର୍ଥରେ ବ୍ୟବହୃତ ହେଉଥିବା, ରାମ ଶ୍ୟାମର ବୟସ ସମାନ, ସମତୁଲ୍ୟ ଆସିଯିବ। ଆପାଦନ ଫଳନରେ ଲାଗିଥିବ ଯଦି ଆଉ ତେବେ, ଯଦି ମୋତେ ଦଶ ଟଙ୍କା ଦେବ, ଯଦି ମୋତେ ଗୋଟେ କୁରକୁରି ଦେବ, ଯଦି ମୋତେ ଗୋଟେ ଲେଜ୍ ଦେବ, ଯଦି ମୋତେ ଗୋଟେ ସାଇକେଲ ଆଣିଦେବ, ତାହେଲେ ଆଜି ମୁଁ ସ୍କୁଲ ଯିବି, ନହେଲେ ଯିବିନି, ଯଦି ଆଣିଦେବ ତେବେ ଯିବି, ଯଦି ତେବେ ଲାଗିଲା, କି ଫଳନ, ଆପାଦନ ଫଳନ। ଏଇଟା ହେଉଛି ସମାନ ଅର୍ଥରେ, ଏଇଟା ଏବଂ ଉଭୟ ମିଥ୍ୟା ଅର୍ଥରେ, ଏଇଟା କିମ୍ବା ଅର୍ଥରେ, ଏଇଟା ଏବଂ ଅର୍ଥରେ, ରାମ ଚାଲାକ ଏବଂ ବୁଦ୍ଧିମାନ। ବା ହେଉଛି କ'ଣ କରିଦେବି ଯେ ହେଉଛି ଏବଂ ଦ୍ୱାରା ଗୋଟେ ଉଦାହରଣ ନେବା, ଯେ ମୁଁ ତାଙ୍କର ଗଲି ଏବଂ ଖାଇଲି, ଏମିତି ବାକ୍ୟରେ ଏବଂ ଲାଗିଥିଲେ କ'ଣ ହେବ ନା, ହେଉଛି ସଂଯୋଜକ, ବିରୁଦ୍ଧ ମାନେ ନୁହେଁ। ମୁଁ ଖାଇ ନାହିଁ, ମୁଁ ପିଇ ନାହିଁ, ମୁଁ ଯାଇ ନାହିଁ, ମୁଁ ଶୋଇ ନାହିଁ, ମୁଁ ଖେଳି ନାହିଁ, ଡେସ୍ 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 ଡେସ୍। ତେଣୁ ମନେ ରଖ କେତେଟା କ୍ୱେଶ୍ଚନ୍ ହେଲା, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ, ଚିହ୍ନକୁ ପଡ଼ିବ, ଚିହ୍ନ ପରୀକ୍ଷାରେ ପଡ଼େ ଯେ ଏବଂ କେଉଁଠି ଲାଗେ, ତାହେଲେ ଇଏ ଛଅ ଇଏ ଛଅ ବାର, ତେଣୁ ଗୋଟିଏ କ୍ୱେଶ୍ଚନ୍ରେ ବାର, ଆରଟା ହେଇଥିଲା ବାର, ଇଏ ହେଲା ବାର, ଚବିଶଟା କ୍ୱେଶ୍ଚନ୍ ହେଲା କି ନାହିଁ, ଚବିଶଟା କ୍ୱେଶ୍ଚନ୍ ନେକ୍ସଟ କ୍ୱେଶ୍ଚନ୍କୁ ନେବା, ବେହତରିନ କ୍ୱେଶ୍ଚନ୍ ଅଛି, ଟେନସନ୍ ନେବା ଆବଶ୍ୟକ ନାହିଁ, ଖାଲି ଦେଖ ଆଉ ଶିଖ, ଦେଖ ଆଉ ଶିଖ, ଦେଖ ଶିଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ହେତୁବାକ୍ୟ ଦ୍ୱୟରେ ଏଇଟା ଗୋଟେ ତ୍ରିପଦୀ ଯୁକ୍ତିର କ୍ୱେଶ୍ଚନ୍, ବହୁତ ପିଲା ଏଇଟା କହିପାରିବେ ନା, 100% ମୁଁ ଗ୍ୟାରେଣ୍ଟି ଦେଲି ପିଲା ଏଇଟା କହିପାରିବେ ନାହିଁ ବର୍ତ୍ତମାନ। ଯେ ହେତୁବାକ୍ୟ ଦ୍ୱୟରେ ହେତୁପଦ ଦୁଇଥର ବ୍ୟାପ୍ୟ ହେଲେ ସିଦ୍ଧାନ୍ତ ଡେସ୍ ହୋଇଥାଏ। ହେତୁବାକ୍ୟ ଦ୍ୱୟରେ ହେତୁପଦ, ମନେ କରାଯାଉ ଏଇଟା ହେଉଛୁ, ଏଠି ଗୋଟେ ହେତୁପଦ ଅଛି ହେଲା, ଏଠି ଧରାଯାଉ ମୋ ଅଛି, ଏଠି ମଚ୍ ଅଛି, ଏଠି ହେତୁପଦ ହେତୁପଦ, ହେତୁବାକ୍ୟ ଦ୍ୱୟରେ ହେତୁପଦ କ'ଣ ହେଇଥିବ ନା ଦୁଇଥର ବ୍ୟାପ୍ୟ ହୋଇଥିବ। ହେତୁବାକ୍ୟ ଦ୍ୱୟରେ ହେତୁପଦ ଦୁଇଥର ବ୍ୟାପ୍ୟ ହେଲେ ସିଦ୍ଧାନ୍ତ କ'ଣ ହେବ ବୋଲି ସେ ପଚାରୁଛି। କୁଶନ କହୁଛି ହେତୁବାକ୍ୟ ଦ୍ୱୟରେ ହେତୁପଦ ଦୁଇଥର ବ୍ୟାପ୍ୟ ହେଲେ ସିଦ୍ଧାନ୍ତ ଡେ ତର୍କବାକ୍ୟ ହୋଇଥାଏ।
ଦେଖ ଗୋଟେ ସୂତ୍ର ଅଛି, ହେତୁ ବାକ୍ୟ ଦ୍ୱୟରେ ହେତୁପଦ ଗୋଟେ ପୁରା ଲାଇନ୍ କି ଲେଖା ହେଇଛି। ଦେଖିବ ତ୍ରିପଦୀ ଯୁକ୍ତିରେ ଗୋଟେ ଲେଖା ହେଇଥିବ ତ୍ରିପଦୀ ଯୁକ୍ତିର କେତେକ ସତ୍ୟର ପ୍ରତିପାଦନ, ସେଇଠି ଲେଖା ହେଇଛି ଯେ ଗୋଟେ ନିୟମ ଅଛି ପୁରା ଏକ୍ୟୁରେଟ୍ ଲେଖା ହେଇଛି ଯେ ହେତୁ ବାକ୍ୟ ଦ୍ୱୟରେ ହେତୁପଦ ଦୁଇଥର ବ୍ୟାପ୍ୟ ହେଲେ ସିଦ୍ଧାନ୍ତ ସାମାନ୍ୟ ହୋଇପାରିବ ନାହିଁ। କ'ଣ ଲେଖା ହେଇଛି? ସାମାନ୍ୟ ହୋଇପାରିବ ନାହିଁ। ନିୟମଟା ଏଇଟା କ୍ୱେଶ୍ଚନ୍ ବାଗେଇ ଦେଇଛି ଯେ ସିଦ୍ଧାନ୍ତ କ'ଣ ହେବ, ଯଦି ସାମାନ୍ୟ ନ ହେବ କ'ଣ ହେବ? ବିଶେଷ ହେବ, ବୁଝିପାରୁଛ କି ନାହିଁ? ସଦର୍ଥକ ନହେଲେ କ'ଣ ହେବ? ନିରର୍ଥକ ହେବ। ସାମାନ୍ୟ ନହେଲେ କ'ଣ ହେବ? ବିଶେଷ ହେବ। ତେଣୁ ହେତୁ ବାକ୍ୟ ଦ୍ୱାରା ହେତୁପଦ ଦୁଇଥର ବ୍ୟାପ୍ୟ ହେଲେ ସିଦ୍ଧାନ୍ତ ଡେସ୍ ହେଇପାରିବ। ଲେଖିବେ ବିଶେଷ ହେଇପାରିବ, ଡେସ୍ ହେଇପାରିବ ନାହିଁ, ସାମାନ୍ୟ ହେଇପାରିବ ନାହିଁ। ଏଇଟା ହେଉଛି କ୍ୱେଶ୍ଚନ୍ସ, ଆଉ ଏକ୍ସପ୍ଲେନେସନ୍ କିଛି ନାହିଁ। ଆଉ ଆଉ ପରେ ମନେ ରଖିଥାଉ, ଆଉ ଗୋଟେ କଥା ମନେ ରଖ ଯେ ହେତୁ ବାକ୍ୟ ଦ୍ୱାରା ହେତୁପଦ ଅନ୍ତତଃ ପକ୍ଷେ ମାତ୍ର ଥରେ ବ୍ୟାପୀ ହେବା ଦରକାର। ହେତୁ ବାକ୍ୟ ଦ୍ୱାରା ହେତୁପଦ ଅନ୍ତତଃ ପକ୍ଷେ ମାତ୍ର ଥରେ ବ୍ୟାପୀ ହେବା ଦରକାର। ଦୁଇଥର ହେଲେ କିଛି ନାହିଁ, ତିନିଥର ହେଲେ କିଛି ନାହିଁ, ତିନିଥର ତ ନାହିଁ ଥରେ ନ ହେବ, ଦୁଇଥର ହେବା ଦରକାର ହେବ, ମାନେ ମିନିମମ୍ ଥରେ। ଯଦି ଆଦୌ ବ୍ୟାପ୍ୟ ନ ହେବ ଦଶ ହେବ, ଅବୈଧ ହେତୁ ପଦ ଦଶ ହେବ। ଓକେ ଓକେ ଓକେ, ନେକ୍ସଟ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଛି ତ୍ରିପଦୀ ଯୁକ୍ତିରେ, ତ୍ରିପଦୀ ଯୁକ୍ତିରେ ଡେଷ୍ଟି ତର୍କ ବାକ୍ୟ ଥାଏ। ତ୍ରିପଦୀ ଯୁକ୍ତିରେ ଡେଷ୍ଟି ତର୍କ ବାକ୍ୟ ଥାଏ, ତ୍ରିପଦୀ ଯୁକ୍ତିରେ ଡେଷ୍ଟି ତର୍କ ବାକ୍ୟ ଥାଏ। ଓକେ, ଆଉ ଆପରେ ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, ବେହତରିନ୍ କ୍ୱେଶ୍ଚନ୍ସ, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ, ବାହ ବାହ କିତନା ଆଚ୍ଛା କ୍ୱେଶ୍ଚନ୍ ହେ। ଲେଖ, ତିନିଟା ତର୍କ ବାକ୍ୟ ଥାଏ, ମୋତେ କୁହନା କ'ଣ କ'ଣ ଥାଏ ତର୍କ ବାକ୍ୟ ଗୁଡ଼ା। ତ୍ରିପଦୀ ଯୁକ୍ତିରେ ଥାଏ ତିନିଟା ତର୍କ ବାକ୍ୟ ଥାଏ, ହେଲା, କ'ଣ କ'ଣ ଥାଏ? ଗୋଟିଏ ତ୍ରିପଦୀ ଯୁକ୍ତିରେ ତିନୋଟି ତର୍କ ବାକ୍ୟ ରହିଥାଏ, କ'ଣ କ'ଣ? ଇଏ ଗୋଟେ ତର୍କ ବାକ୍ୟ, ଇଏ ଗୋଟେ ତର୍କ ବାକ୍ୟ, ଇଏ ଗୋଟେ ତର୍କ ବାକ୍ୟ, ଏକ ଦୁଇ ତିନି, ପ୍ରତ୍ୟେକ ବାକ୍ୟ ହେଉଛି ଗୋଟିଏ ଗୋଟିଏ ତର୍କ ବାକ୍ୟ, ପ୍ରତ୍ୟେକ ବାକ୍ୟ ହେଉଛନ୍ତି ଗୋଟିଏ ଗୋଟିଏ ତର୍କ ବାକ୍ୟ। ତ୍ରିପଦୀ ଯୁକ୍ତିରେ ତିନିଟା ତର୍କ ବାକ୍ୟ ଥାଏ, ଗୋଟେ ସାଧ୍ୟାବୟବ, ଗୋଟେ ପକ୍ଷାବୟବ, ଆଉ ଗୋଟେ ସିଦ୍ଧାନ୍ତ। ଆରେ ଭାଇ କୁହ ଟିକେ, ଗୋଟେ ସାଧ୍ୟାବୟବ, ଗୋଟେ ପକ୍ଷାବୟବ, ଆଉ ଗୋଟେ ସିଦ୍ଧାନ୍ତ। ଓକେ ଓକେ, ଯେଉଁ ହେତୁ ବାକ୍ୟରେ ସାଧ୍ୟ ପଦ ଥାଏ ତାହାକୁ ସାଧ୍ୟାବୟବ କୁହାଯାଏ, ଯେଉଁ ହେତୁ ବାକ୍ୟରେ ପକ୍ଷପଦ ଥାଏ ତାକୁ ପକ୍ଷାବୟବ କୁହାଯାଏ, ଏବଂ ଯେଉଁ ହେତୁ ବାକ୍ୟରେ ଯେଉଁ ହେତୁ ବାକ୍ୟରେ ଠିକ୍ ଅଛି, ଯେଉଁ ହେତୁ ବାକ୍ୟରେ ସାଧ୍ୟପଦ ଥାଏ ତାକୁ ସାଧ୍ୟାବୟବ, ଯେଉଁ ହେତୁ ବାକ୍ୟରେ ପକ୍ଷପଦ ଥାଏ ତାକୁ ପକ୍ଷାବୟବ, ଏବଂ ଯେଉଁ ତର୍କ ବାକ୍ୟରେ ସିଦ୍ଧାନ୍ତରେ ସରି ୱେଟ୍ ଯେଉଁ ତର୍କ ବାକ୍ୟରେ ହେତୁପଦ ନଥାଏ ତାକୁ ସିଦ୍ଧାନ୍ତ କୁହାଯାଏ, ଯେଉଁ ତର୍କ ବାକ୍ୟରେ ହେତୁପଦ ନଥାଏ ତାକୁ ସିଦ୍ଧାନ୍ତ କୁହାଯାଏ। କାହିଁକିନା ହେତୁ ବାକ୍ୟ ଆମେ କହିପାରିବ ନାହିଁ, କାହିଁକିନା ସିଦ୍ଧାନ୍ତ କେବେ ହେତୁ ବାକ୍ୟ ହେବ ନାହିଁ, ଜାଣିଛ କି ନାହିଁ? କେତେଟା ହେତୁ ବାକ୍ୟ ପଡ଼ିବ ଯଦି ଲେଖିବ ଦୁଇଟା, କେତେଟା ତର୍କ ବାକ୍ୟ ପଡ଼ିଲେ ଲେଖିବ ତିନିଟା, କେତେଟା ଲେଖିବ ସିଦ୍ଧାନ୍ତ ଗୋଟେ, ବୁଝିହେଲା? କନସେପ୍ଟ କ୍ଲିଅର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ପଞ୍ଚାବୟବୀ ନ୍ୟାୟର ପ୍ରଥମ ତର୍କ ବାକ୍ୟକୁ କ'ଣ କୁହାଯାଏ? ପଞ୍ଚାବୟବୀ ନ୍ୟାୟ, ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍, ଏଇଟା ହେଉଛି ଗୋଟେ ନୂଆ କ୍ୱେଶ୍ଚନ୍, ପଞ୍ଚାବୟବୀ ନ୍ୟାୟ, ପଞ୍ଚାବୟବୀ ନ୍ୟାୟ, ପଞ୍ଚାବୟବୀ ନ୍ୟାୟରେ କେତୋଟି ତର୍କ ବାକ୍ୟ ଥାଏ? ଆରେ ଭାଇ ପଞ୍ଚା, ପଞ୍ଚ, ପାଞ୍ଚ, ପାଞ୍ଚ, ପାଞ୍ଚଟି ତର୍କ ବାକ୍ୟ ଥାଏ। ସେ କହୁଛି ପାଞ୍ଚଟି ତର୍କ ବାକ୍ୟରେ ପ୍ରଥମ ବାକ୍ୟଟା ନାମ କ'ଣ? ଲେଖନ୍ତୁ, ଫାଷ୍ଟ ହେଉଛି ପ୍ରତିଜ୍ଞା, ପ୍ରତିଜ୍ଞା, ତାପରେ ହେଉଛି ହେତୁ, ତାପରେ ଉଦାହରଣ, ପ୍ରତିଜ୍ଞା ହେତୁ ଉଦାହରଣ, ତାପରେ ହେଉଛି ଉପନୟ, ତାପରେ ହେଉଛି ନିଗମନ, ପ୍ରତିଜ୍ଞା ହେତୁ ଉଦାହରଣ ଉପନୟ ନିଗମନ, ପାଞ୍ଚଟା ଥାଏ। କ୍ୱେଶ୍ଚନ୍ ପଚାରିଛି ପ୍ରଥମ ବାକ୍ୟଟାକୁ କ'ଣ କୁହାଯାଏ? ପ୍ରଥମ ବାକ୍ୟଟାକୁ କୁହାଯାଏ ପ୍ରତିଜ୍ଞା, ପ୍ରତିଜ୍ଞା ହେତୁ ଉଦାହରଣ ଉପନୟ ନିଗମନ, ପ୍ରତିଜ୍ଞା ହେତୁ ଉଦାହରଣ ଉପନୟ ନିଗମନ, ପ୍ରଥମଟା କ'ଣ? ପ୍ରତିଜ୍ଞା, ଦ୍ୱିତୀୟଟା କ'ଣ? ହେତୁ ଉଦାହରଣ ଉପନୟ ନିଗମନ, ପାଞ୍ଚଟା କ୍ୱେଶ୍ଚନ୍ ହେଇପାରିଲା। ଆଜିର ପାଇଁ, ଆଜିର କ୍ଲାସ୍ରେ ଲାଷ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଲାଷ୍ଟ କ୍ୱେଶ୍ଚନ୍ଟା ହେଉଛି ଭାଗବତ ଗୀତାରେ ଡେସ୍ଟି ଅଧ୍ୟାୟ ଅଛି, ଭାଗବତ, ଏଇଟା ଅବଶ୍ୟ ତୁମ ସିଲାବସ୍ରେ ନାହିଁ, 30%ରୁ ଏଇଟା ବାଦ ହେଇଯାଇଛି। ଭାଗବତ ଗୀତାରେ ଡେସ୍ଟି ଅଧ୍ୟାୟ ଅଛି, ଏଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ଏଇଟା ତ ମହାଭାରତ ବିଷୟରେ, ରାମାୟଣ ବିଷୟରେ,
ଜାଣିଛ, ସେ କହୁଛି ଭାଗବତ ଗୀତାରେ 23 ଅଧ୍ୟାୟ ଅଛି। ଅପସନ୍ ବି ଦେଉଛି 16, 17, 18, 19। ଭାଗବତ ଗୀତାରେ କେତୋଟି ଅଧ୍ୟାୟ ଅଛି? 16, 17, 18, 19। ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବ ଯେ ସାର୍ ଭାଗବତ ଗୀତାରେ ଏତିକି ଅଧ୍ୟାୟ ଅଛି, ତାହେଲେ ମୁଁ ଜାଣିବି ଯାହାର ଠିକ୍ ହେବ ତାକୁ ମୁଁ ଠିକ୍ କରିବି, ଦେଟ୍ ମିନ୍ସ ଲାଇକ୍ କରିବି, ଯାହାର ରଙ୍ଗ ହେବ ତାକୁ ମୁଁ ଡିସ୍ଲାଇକ୍ କରିବି, ନୋ ପ୍ରୋବ୍ଲେମ। ତ ଆଜି ପାଇଁ ଏତିକି, ଥ୍ୟାଙ୍କ ୟୁ। 15 ମିନିଟ୍ର କ୍ଲାସ୍ଟି କେମିତି ଲାଗିଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଏବଂ ଯଦି ଭଲ ଲାଗିଛି ଗୋଟିଏ ଲାଇକ୍, ଗୋଟେ ସେୟାର୍, ଆଉ ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ, ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଗୁଡ଼୍ ନାଇଟ୍ ଟୁ ଅଲ୍, ଅଲ୍ ଦ ବେଷ୍ଟ, ଟେକ୍ କେୟାର।